ଏ ପିଲେ ଛେଳି ନବ ଛେଳି ଭାଇ ଛେଳି ଅଛି ଏଇଟା ଆଉ କଣ ବେଳେ ଅଛି ଚରେ ବୁଢାର କଥା କଲ ଦେଇକି ଆସିବ ଏ ଶହେ ବକର ଛଡି ପିଲେ ତୋ କାମ ହେଲେ ତ କିଛି ନାହିଁ ଆଉ ବାବୁ ଏଇଠି କାମ ହେଲେ ତ ଗେନ୍ଧା କିଛି ନାହିଁ ଖାଲି ପିଲା ଦଳଟାକୁ ବଳେଇ ଦେଇକିରି ଦି ବକ ତ ଖାଇକିରି ଏଟେ ବାଳ ଧନ୍ଦା କରିବା କଥା ଦେଖୁନ ତୋର ମୁହଁଟା କେମିତି ଦେଖାଯାଉଛି ଦରିଦ୍ର ଭଳିଆ ଶଳା ଦେଖାଯାଉଛି ଏ ଶଳା ବୁଢା ତୋର ସବୁ ଇଜ୍ଜତ ଆଉ କିଛି ରହିଲାନି ତୋ ଇଜ୍ଜତ ସବୁ ମାଟିରେ ମିଶିଗଲା ଯାହା ଟିକେ ଦି ଇଞ୍ଚି ଥିଲା ଦି ଇଞ୍ଚି ଯାକ ସବୁ ମାଟିରେ ମିଶିଗଲା ଏ ପଳେ ଭାକୁଡା ପିଲା ଏମିତି କଣ ରହୁଛୁ ରେ ମାରି ଗୋଟେ ତାପ ଅଗି ପକବା କାତରେ ବେଶୀ ଶଳା ଦେଖେଉଛି ଏ ପିଲେ ଛେଳି ନବ ଛେଳି ଭାଇ ଛେଳି ଯ ଶଳା ବୁଢା ଧୋତି ଖୋଲିକି ଆସ ଏ ଶହେ ରହିଥିବ ଶହେ ଶହେ ରୁହରେ ଏ ଶହେ ରୁହରେ ଅନ୍ନ ଶହେ ଭଲରେ କହୁଛି ମୁଁ ଧୋତି ଦେଇଦିଅ ନହେଲେ ଶହେ ମୁଁ ତଳି ତଳି ପିଟିକି କହୁଛି ଧୋତି ନା ବାଳ ଦବୁ ଏ ଚାଲ ରେ ନିଅରେ ଶହେ ମାଇପୁକୁ ତ ଛାୟା କରିକି ତମ ମାଇପ ପିନ୍ଧିବ